କେମିତି ତୁ କାଳିଆ ଏମିତି ହେଲୁ? 108 ଗରା ପାଣିରେ ଖେଳି ହାତ ଗୋଡ଼ ସବୁ ଦରଜ କଲୁ। ଏବେ କି ମିଳିବ ଦର୍ଶନ ତୋର? ଶୁଣି ଉଡ଼ିଗଲା ହୋସ୍ ମୋର। ରତ୍ନବେରୀ ଛାଡ଼ି ଅଣସରରେ କଷ୍ଟ ପାଇବୁ ତୁ ଭାରି ଦୁଃଖରେ। ପୁରୁଣା ଯୁଗରେ ରହିଛି କାଳିଆ ତୋର ନାମ, ଯିଏ ନବ ଏହି ବେଳେ କ୍ଷତି ହବ ତାର ଅଛି ଶାସ୍ତ୍ରରେ। କେମିତି ବଞ୍ଚିବି ତୁ କହରେ, ରହିକି ପାରିବି ତୋ ବିନାରେ। 15 ଦିନ ଲାଗୁଛି ଭାରି କଷ୍ଟରେ, ଶ୍ରୀମନ୍ଦିର ଶୂନ୍ୟ ତୋ ବିନାରେ। ପଟିଦିଅଁ ପୂଜା ଏବେ ହୁଏରେ, କେବେ ସରିବ ଏ ଅଣବସରରେ। ଜ୍ୱରରୁ ତୁ କେବେ ହବୁ ମୁକ୍ତିରେ, କହିଦେ ତୁ କହ ଆସି ମୋ କାନରେ। ସକାଳ ହୁଏ ମୋ ତୋ ନାମରେ, ସଞ୍ଜ ହୁଏ ମୋ ତୋ ଧୂପରେ, ରାତି ମୁଁ ହୁଏ ତୋ ସ୍ୱପ୍ନରେ, କେମିତି ରହିବୁ ତୋ ବିନାରେ। ସବୁ କଥା ମୋର ଜାଣୁ ତୁରେ, ଜ୍ୱର ରୋଗ ତୋର କେବେ ଯିବରେ। ବସି ଭାବୁଛି ମୁଁ ଦିନ ବେଳାରେ, କେମିତି ରହିବି ତୁ କହ ତୋ ବିନାରେ। ଆଶା ମୋର ଅଛି ତୁ ଜଲ୍ଦି ଭଲ ହବୁରେ। ଇତି ତୋର ଅଭାଗିନୀ ଝିଅ।